హాయ్ ఫ్యామిలీ, జై జగన్నాథ్. అరే మిత్ర, వాళ్ళ గొట్టే న్యూ బ్లగ్కు ఆపణ మనకు సమస్తకు బహుత సారా స్వాగత. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁଙ୍କ କୃପାରୁ. ଆମେମାନେ ଭଲ ଅଛୁ. ଆରେ ମିତ୍ର ବି କାଲି କହୁଥିଲା, ମାମା ତୁ ଆଉ ବ୍ଲଗ୍ ବନଉନୁ କି, ଭିଡ଼ିଓ ଟିକେ ଗାଧେଇବାକୁ ଯାଉଛନ୍ତି. ସାରେ ଗାଧେଇବି, ତେଲ ଲଗେଇ ସାରିଲେଣି, ଧୋଇଛି ଧୋଇଛି ବୋଲି କହିବୁ ଯିବି ଲାଗିଛି. ଚୁଟିରେ ତେଲ, ନାକରେ ତେଲ, ସବୁ ଯେଉଁ ତେଲ ବସି ଯାଇଛି ତାକୁ ଭଲ ସେ ଲଗେଇନି, ସେ ପୁରା ଲାଗିଯାଇଛି ସବୁଆଡେ. ଶେଷ ପର୍ଯ୍ୟନ୍ତ ଦେଖିବେ ଆରେ ମିତ୍ର ୱାର୍ଲ୍ଡକୁ. ଭଲ ସେ କହ, ତୋ କଥା କେହି ବୁଝିପାରିବେନି, ତୁ କଣ କହୁଛୁ? ତ ତାର ଆଜି ଭାତ ବସି ମାନେ ଭାତ ହେଇଗଲାଣି, କହିଲା ମୁଁ ଆଜି ଖେଚେଡ଼ି ଖାଇବିନି, ଭାତ ଖାଇବି. ତ ଭାତ ବସେଇ ଦେଇଛି, ଭାତ ଆଳୁ ସିଝେଇ ଦେଇଛି, କ'ଣ ଆଉ ଟିକେ କ'ଣ ଭଜା ଭଜି, ଟମାଟୋ ଭାଜିବି, ଟମାଟୋ ଭାଜିବି, ଆଳୁ ସିଝେଇ ଦେଇଛି. ଆଉ କୋଡ଼ି ଦେବି ଆଉ ଯା. ତ ଚାଲ ଦେଖେଇବି, ଷ୍ଟ୍ରବେରୀ ଯୋଉ ଫୁଲ ହେଇଥିଲା ଷ୍ଟ୍ରବେରୀ ହେଇଗଲାଣି, ଦୁଇଟା ଷ୍ଟ୍ରବେରୀ ହେଇଛି. ଯା ଯା ଯା, ବାଲ୍ଟି ଆଣେ, ବାଲ୍ଟି ଆଣେ, ବାଲ୍ଟି ଆଣେ, ପାଣି ଦେବି. ତ ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି. ସିଲ୍କି କ'ଣ ଗୋଟେ କେଁ କେଁ ହେଲାଣି, ତାକୁ ବିସ୍କୁଟ୍ଟେ ଦେଇଦେବା. ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାବା ଦେଖିବ, ତ ଆମର ଷ୍ଟ୍ରବେରୀ ଗଛ ଯେଉଁ ଆସିଥିଲା ଷ୍ଟ୍ରବେରୀ ହେଇଗଲାଣି, ଫୁଲ ଫୁଟିଥିଲା. ଏଇଠି ଷ୍ଟ୍ରବେରୀ, ଏଠି ଗୋଟେ ହେଇଛି, ଏଠି ଗୋଟେ ବୋଉ ତାକୁ ବାଡ଼ି ଦେବି. ବାବା ଷ୍ଟ୍ରବେରୀ ହେଇଛି, ଦେଖିଛୁ? ହେଇଟି ବା ବଡ଼ ହବ, ହଁ ଆହୁରି ବଡ଼ ହବ. ତ ଦୁଇଟା ଷ୍ଟ୍ରବେରୀ ହେଇଛି, ଆହୁରି ହବ ବି. ଖୁସି ପୁରା, ଆରେ ମିତ୍ର ବହୁତ ଖୁସି. ବ୍ରେଡ୍ ସାଣ୍ଡୱିଚ୍ ଦୁଇଟା କଲି ଟିଫିନ୍ ପାଇଁ, ଆଉ ମିଠା କେକ୍ ମାନେ ଛେନା କେକ୍ ଦୁଇ ଖଣ୍ଡ ଦେଇଛି. ତ ଆରେ ମିତ୍ର ଟିଫିନ୍ ରେଡ଼ି, ଏବେ ସେ ଖାଉଛି. ଏଠି ସବୁ ଗୋଳେଇ ଦେବି, ସବୁ ଗୋଳେଇବା କଥା, ସବୁ ଗୋଳେଇକିରି ଏମିତି କରୁଛୁ ତୁ, ଖାଇଦେ ଧୀରେ ଧୀରେ ବସିକିରି ଖା. ଆଚାର କାଇଁ ଗୋଳେଇବୁ, ଶୁଣି ସାରେ, ଆଚାର କାଇଁ ଗୋଳେଇବୁ, ବାଇଗଣ ଆଚାର ସବୁ ଗୋଟେ ଗୋଳେଇକି ଆଳୁ ଚଣେ ଲଗେଇକିରି ଖା. ଟିଫିନ୍ ତତେ କିଛି ଦେବିନି, ସବୁ ସ୍ୟାଣ୍ଡୱିଚ୍ କାଢ଼ିଦେବି, ଚିଜ୍ ଫିଜ୍ ପକେଇ ଦେଇଛି କାଢ଼ିଦେବି, ସବୁ କାଢ଼ିଦେବି. ଅନେଇଲୁ ଚିଜ୍ ବଟର୍ ସବୁ ପକେଇ ଦେଇଛି, ଆଳୁ ଟିକେ, ପିଆଜ ଟିକେ. ତ ଖା, ୟାକୁ ବିଦା କରି ସାରିଲେ ପୂଜା କରିବି, ଠାକୁର ପୂଜା କରିବି, ତାପରେ ବାପା କ'ଣ ଜଳଖିଆ ଖାଇବେ, ତାପରେ ଡେଲି ରୁଟିନ୍ ଚାଲିଛି. ଆଉ ନା ସବୁ ଖାଇବାକୁ ପଡ଼ିବ, କୁଆଡ଼େ ଗଲୁ? ସିଲ୍କି କ'ଣ ତଳେ ବସିଛି, ଓ ଏପଟେ ଧୁଆ ହେଇଛି ବୋଲି ତଳେ ବସିଛି. ନେ ବୋଉ କ'ଣ ବାରିପଟେ କାମ କଲେଣି ନା କ'ଣ କରୁଛନ୍ତି, କ'ଣ ବୋଉ କରୁଛନ୍ତି, ବିନ୍ସ ଆଣୁଛନ୍ତି ଆଉ ନାହିଁ, ନାଇଁ ରୁଗୁଡ଼ିଆ ମୁଗୁଡ଼ିଆ ହେଇଯାଉଛି. ପିଆଜ ସଣ୍ଡା ଗୋଟେ ଗୋଟେ ହେଲାଇ ଆଉ ସେପଟ ସାଇଡ଼ରେ ହେଇଯିବା ଗୋଟେ ଗୋଟେ, ଲଙ୍କା ଗଛ ତା ସାଇଡ଼ରେ ଆମର ଲାଗିଛି.
ମାଟିଟା ମେନ୍ ଭଲ ନୁହଁ ଆଉ କ'ଣ କରିବ। ଆରେ ମିତ୍ର ରେଡ଼ି ହେଇକି ବସିଗଲାଣି। କାନର ସଫା ହଉଛି ମଳି। ବୋଉ ପୁରା ତାକୁ ଚିକ୍ ଚିକ୍ କରିଦେଲି ସଫା କରିକିରି ଆଉ କୁହନ୍ତି। ତାପରେ କ'ଣ ଲେଖା ଓଳେଇ ଦିଆ ଆଗ ଧୀରେ ଧୀରେ ଯା କରେଣ୍ଟ ତାର ତ ଏପଟେ ଆମର ଧାନ ବାଡ଼ିଆ ବି ହେଉଛି। ବାଏ। ମା ମା ଡାକୁଛି ଏଇବା ତ ଏପଟେ ଚୁଡ଼ା ସନ୍ତୁଳା କରିଦେଇଥିଲି। ଠାକୁର ପୂଜା ଅଧା କରିଛି। ବାପାଙ୍କୁ ଖାଇବାକୁ ଦେଇଥିଲି ପାନ ଭାଙ୍ଗି ଦେଇଛି। ଚୁଡ଼ା ସନ୍ତୁଳା ବାପା ଖାଇସାରିଲେଣି। ଭଲ ଲାଗିଲାନି ହଁ। ଚିଜ୍ ଫିଜ୍ ପକାଇ ଟିକେ ଚିଜ୍ ତାର ଯେଉଁ ବ୍ରେଡ଼ରେ ଆଳୁ ସିଝେଇଥିଲି ଟିକେ ତାର କରିକି ଦେଲି। ଛେନା କେକ୍ ଦୁଇ ଖଣ୍ଡ ଦେଲି ହେଲା ଖଣ୍ଡେ କାଟିକିରି ଖାଇବୁ। ଆଉ ଚୁଡ଼ା ସନ୍ତୁଳା ସବୁ ପକାଇକି କରିଥିଲି ନା। ବୋଉଙ୍କର ପ୍ଲେଟ୍ ସଫା। ବୋଉଙ୍କର ଚୁଡ଼ା ସନ୍ତୁଳା ଭଲ ଲାଗେନି କିନ୍ତୁ ଖାଇଲେ ବାଧ୍ୟରେ ଆଉ। ଆଜି ପାଳଙ୍ଗ ଶାଗ ତରକାରୀ ହେଇଗଲାଣି ମୋର ସରିଆ ସରିଆ। ଆଉ ଆଳୁ ଗୋଟେ ଭର୍ତ୍ତା ହେବ। ବାଇଗଣ ଟିକେ ଛଣା ହେବ। ପକୁଡ଼ି ଦୁଇଟା ହେବ। ଏଇସବୁ ଟିକେ ଟିକେ ଆଉ ତରକାରୀ ରେଡ଼ି। ଆଳୁ ଭର୍ତ୍ତା ବି ରେଡ଼ି। ବାଇଗଣ ଛଣା ହେଉଛି। ତାପରେ ବେସନ ଟିକେ ଥିଲା ତାକୁ ପକୁଡ଼ି ଟିକେ ଛାଣି। ତ ଏବେ ଆମ ତ ରୋଷେଇ ହେଇଗଲା। ସାନାପାଙ୍କର କରିଛି ପରଟା ଦୁଇଟା ଆଉ ଭଜା ଧନ ନଡ଼ିଆ ଚଟଣି କାକୁଡ଼ି ସାଲାଡ଼ ଆଉ କଲରା ଦୁଇଟାକୁ ସିଝେଇଥିଲି। ତାକୁ ରସୁଣ କଞ୍ଚା ଲଙ୍କା ଆଉ ସୋରିଷ ତେଲ ଟିକିଏ ସନ୍ଧ୍ୟାବ ଲୁଣ ପକାଇ ତାକୁ ଚକଡ଼ି ଦେବା ସେ ଖାଇବେ। ତ ଆରେ ମିତ୍ର ତ ସ୍କୁଲ ଯାଇଛି। ଆସିଲା ବେଳକୁ ପାଞ୍ଚଟା ହେଇଯିବ। ସିଏ ଖାଉଥାଉ। ମୁଁ ଟିକିଏ ରୋଷେଇରେ ବେତର ହେଇଯାଉଛି। ବ୍ଲଗ୍ ଟିକିଏ କଣ୍ଟିନ୍ୟୁ କରିପାରୁନି କ୍ଷମା କରିବେ। ବୋଉଙ୍କୁ ବି ଜୋରେ ଥଣ୍ଡା ତାଙ୍କ ତଣ୍ଟି ବସି ଯାଇଛି। ଏସବୁ ଅସୁବିଧା ଚାଲିଛି। ରୋଷେଇ ସବୁ ସରିଗଲାଣି। ବାପା ଖାଇଲେଣି। ତାପରେ ଆମେ ତିନି ଜଣ ଖାଇବୁ। ଆରେ ମିତ୍ର ତ ସ୍କୁଲ ଯାଇଛି। ପକୁଡ଼ି ଛାଣିଛି। ବାଇଗଣ ଭାଜି ଶାଗ ତରକାରୀ ଆଉ ଭାତ ଆଉ ବାପା ବୋଉ କ'ଣ କରିଛନ୍ତି। ମୁଁ ସେ ଯେଉଁ
ଭିଡ଼ିଓଟା ବନେଇଥିଲି ଷ୍ଟ୍ରବେରୀର, ତ ସେଇଟା ପୂର୍ବ ଦିନର, ସେଇଟା ଆଜିର ନୁହେଁ, ସେଇଟା ପୂର୍ବ ଦିନର। ତ ତା'ପରେ ଦିନ ବୋଉ ନେଇ ଆସିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଷ୍ଟ୍ରବେରୀ। ଇଏ ବିଦେଶୀ ଫଳ ଆମ ବଗିଚାରେ ଫଳିଛି। ଓଡ଼ିଶାରେ ତ ଏସବୁ ଚାଷ କଲେଣି, କିନ୍ତୁ ଆମର ବାରିରେ କେବେ ଲାଗିନଥିଲା ଷ୍ଟ୍ରବେରୀ। ତ ବୋଉ ଆଣିଥିଲେ, ବୋଉ କହିଲେ ଦେଖିବା ଫୁଲ ହେଇଛି, ଷ୍ଟ୍ରବେରୀ ହେଉଛି କି ନାହିଁ। ତ ହେଇଛି, ଆରେ ଭିତରେ ବି ଭାରି ଫେଭରେଟ୍, ତ ବହୁତ ଖୁସି ଲାଗୁଛି। ଆଉ ଷ୍ଟ୍ରବେରୀଟା ଟିକିଏ ଖଟା ଲାଗେ, ମିଠା ବହୁତ କମ୍ ଖଟା ଲାଗେ, ଆଉ ତା'ର ଖଟା ଜିନିଷ ବହୁତ ଫେଭରେଟ୍, ଗ୍ରୀନ୍ ଆପଲ୍, ଷ୍ଟ୍ରବେରୀ, ଏଗୁଡ଼ା ସବୁ ବିଦେଶୀ ଫଳ ନା। ତ ଏଇ ଛୋଟିଆ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମନକୁ ଛୁଇଁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର୍ କରିବେ, ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କୁ, ଯିଏ ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି। ଆଉ ଆମ ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା।